ହ୍ୟାଲୋ ଭାଇ, welcome back to our channel। ତ ଆଜି ଆମେ ଯେଉଁ ଟପିକ୍ ବିଷୟରେ କଥା ହେବା, 2026 ଅନୱାର୍ଡସ୍ କିଛିଟା ଏମିତି ନୂଆ ଗାଡ଼ି ଅଛି, ଯେଉଁ ଗାଡ଼ି ଗୁଡ଼ିକ ଆଜିକା ଡେଟ୍ରେ ଆଭଏଡ଼ କରିବା କଥା। କାହିଁକିନା ଏକ ତ ତାଠୁ ବେଟର୍ ଗାଡ଼ି ମାର୍କେଟରେ ଅଛି ଆଣ୍ଡ ଆମେ ଜାଣି ବି ପାରୁନେ ସେ ଗାଡ଼ି ଗୁଡ଼ିକ ଆମେ ଆଜି ବି କିଣୁଛେ। ନୋ ଡାଉଟ୍, ସକ୍ସେସଫୁଲ୍ ପ୍ରଡ଼କ୍ଟ ହେଇଥିଲେ ମଧ୍ୟ ଆଜିକା ଡେଟ୍ରେ ସେ ଗାଡ଼ି ଗୁଡ଼ା ନେବା କୌଣସି ସମଜଦାରୀର କଥା ନୁହଁ। ତ କେଉଁ ଗାଡ଼ି ନେବା କଥା, କେଉଁଟା ନେବା କଥା ନୁହଁ, ଆଜିର ଭିଡ଼ିଓରେ ମୁଁ ମେନସନ୍ କରିବାକୁ ଯାଉଛି। ତ I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗିଲା, ଭିଡ଼ିଓ ଲାଇକ୍ କରିବା ଜମାରୁ ଭୁଲିବେନି ଆଣ୍ଡ ଆପଣଙ୍କର ମତାମତ ଜାଣିବାକୁ କମେଣ୍ଟରେ କହିବେ। ତ ଚାଲନ୍ତୁ, ଷ୍ଟାର୍ଟ କରୁଛି ଆଜିର ଭିଡ଼ିଓ। ତ ଫାଷ୍ଟ ଯେଉଁ ଗାଡ଼ିଟା ହେଉଛି, ସେଇଟା ହେଉଛି ମାରୁତିର, ସେଇଟା ହେଉଛି ୱାଗନାର। ନୋ ଡାଉଟ୍, ୱାଗନାର ଗୋଟେ ସକ୍ସେସଫୁଲ୍ ପ୍ରଡ଼କ୍ଟ, ମୁଁ ଏଥିରେ ଡିନାଏ କରୁନି। ବଟ୍ ୱାଗନାରର ଗୋଟେ ଏଜ୍ ଥିଲା। ଏବେ ୱାଗନାରଠୁ ବେଟର୍ ଗାଡ଼ି ମାର୍କେଟରେ ଅଛି, ଯେମିତିକି ଇଗ୍ନିସ୍। ସୁଇଫ୍ଟ ଭଲ ଗାଡ଼ି ଗୋଟେ, ଆପଣ ତାକୁ ନେଇପାରିବେ। ତା ବଦଳରେ ଆମର ଗ୍ରାଣ୍ଡ ଆଇଟେନ୍ ନେଇପାରିବେ। ଏସବୁ ଗାଡ଼ି ଆପଣ ତା ବଦଳରେ ନେଇପାରିବେ। ତ ସେ ଗାଡ଼ିକୁ ଆଜିକା ଡେଟ୍ରେ ଆଭଏଡ଼ କରନ୍ତୁ। ମୁଁ ଜାଣିଛି, ଯେତେ ଓଲ୍ଡ ଏଜ୍ ଲୋକ, ତାଙ୍କୁ ୱାଗନାର କେତେ ଭଲ ଲାଗେ, କେତେ ପସନ୍ଦ। ଆଣ୍ଡ ମୁଁ ବି ନିଜେ ୱାଗନାର ଚଲେଇଛି ଆଣ୍ଡ ମୁଁ ଜାଣିଛି ସେ ଗାଡ଼ି କେତେ ସ୍ପେସିୟସ୍। ବଟ୍ ଆଜିକା ଡେଟ୍ରେ ଆଉ 2026 ପରେ ସେ ଗାଡ଼ି ନେବାର କୌଣସି ଓର୍ଥ ନୁହଁ, ଯେପର୍ଯ୍ୟନ୍ତ ନ୍ୟୁ ଜେନେରେସନ୍ ଆସିନି। କାହିଁକିନା ଗାଡ଼ି ଅଲରେଡ଼ି ବହୁତ ଦିନ ହେଇଗଲାଣି, କୌଣସି ଫେସଲିଫ୍ଟ ବି ଆସିନି। ତ ଯଦି ଆସିଯାଉଛି, ତାହେଲେ ତ ଅଲଗା ଜିନିଷ। ବଟ୍ ଫିଲହାଲ ପାଇଁ ଏ ଗାଡ଼ିକୁ ଆଭଏଡ଼ କରନ୍ତୁ। ସେକେଣ୍ଡ ଯେଉଁ ଗାଡ଼ିଟା ହେଉଛି, ସେଇଟା ହେଉଛି ରେନଲ୍ଟର କୁଇଡ୍। ରେନଲ୍ଟର କୁଇଡ୍ ଆଜିକା ଡେଟ୍, ନୋ ଡାଉଟ୍, ସେଥିରେ ଆପଣଙ୍କୁ ସବୁ ପ୍ରକାର ଫିଚର୍ସ ମିଳିଯିବ। ଟଚ୍ ସ୍କ୍ରିନ୍ ମିଳିଯିବ, ଏଲ୍ଇଡି ଡିଆର୍ଏଲ୍ସ ବଗେରା ସବୁ କିଛି ମିଳିଯିବ। କିନ୍ତୁ ସେଥିରେ ଆପଣଙ୍କୁ ରିଫାଇଣ୍ଡ ଇଞ୍ଜିନ୍ ମିଳିବନି। ଗାଡ଼ିରେ ଆପଣଙ୍କ କିଛି ପ୍ରୋବ୍ଲେମ୍ ହେଲେ ମେ ବି ଆପଣଙ୍କୁ ସିଟ୍ ଦର୍ଦ ଦେଇପାରେ। ତ ସେଥିପାଇଁ ମୁଁ ସେ ଗାଡ଼ିକୁ ରେକମେଣ୍ଡ କରିବିନି ଆଜିକା ଡେଟ୍ରେ। ଆପଣ ତା ବଦଳରେ ଆମର ଅଲ୍ଟୋ କେଟେନ୍ ନେଇପାରିବେ, ତା ବଦଳରେ ସିଲେରିଓର ବେସ୍ ମଡ଼େଲ୍ ନେଇପାରିବେ, ତ ଟିଆଗୋ ନେଇପାରିବେ। ସେଇ ଗାଡ଼ି ଗୁଡ଼ାକ ଆଜିକା ଡେଟ୍ରେ ନେଇପାରିବେ। କୁଇଡ଼କୁ ଆଜିକା ଡେଟ୍ରେ ଆଭଏଡ଼ କରନ୍ତୁ। ଥାର୍ଡ଼ ଯେଉଁ ଗାଡ଼ିଟା ହେଉଛି, ସେଇଟା ହେଉଛି ବି ଗୋଟେ ହ୍ୟାଚବ୍ୟାକ୍, ଟିଆଗୋର ଆମର ସିଏନ୍ଜି ଭେରିଏଣ୍ଟ। ନୋ ଡାଉଟ୍, ଗାଡ଼ି ବହୁତ ଭଲ ଗାଡ଼ି, ଆପଣଙ୍କୁ ଡୁଆଲ୍ ସିଲିଣ୍ଡର ସହିତ ଗାଡ଼ି ଆଭେଲେବୁଲ୍। ବଟ୍ ଆଜିକା ଡେଟ୍ରେ ସିଏନ୍ଜି ଟେକ୍ନୋଲୋଜିକୁ ଯଦି ଆପଣ ଆଖିରେ ଦେଖିବେ, ତାହେଲେ ତାଠୁ ବେଟର୍ ପ୍ରଡ଼କ୍ଟ ମାର୍କେଟରେ ଅଛି। ତ ସେଥିପାଇଁ ଟିଆଗୋ ସିଏନ୍ଜି ନେବା ସେତେବେଳେ ସମଜଦାରୀ, ଯଦି ଆପଣ ଟିଆଗୋର ଗୋଟେ ଫ୍ୟାନ୍। ଅଦରୱାଇଜ୍ ସେ ଗାଡ଼ିକୁ ଆପଣ ଆଭଏଡ଼ କରନ୍ତୁ। ଟିଆଗୋ ଏନ୍ଆର୍ଜିକୁ ଆଜିକା ଡେଟ୍ରେ ଆଭଏଡ଼ କରନ୍ତୁ, କାହିଁକିନା ଯଦି ଆକ୍ସିଡେଣ୍ଟ ବଗେରା କୋଉଠି ହେଲା, ତାହେଲେ ପାର୍ଟସ୍ ମିଳିବା ଟିକେ ଆପଣଙ୍କୁ ପ୍ରୋବ୍ଲେମ୍ ହେଇପାରେ ଫ୍ୟୁଚରରେ। ତ ସେଥିପାଇଁ ଟିଆଗୋ ଏନ୍ଆର୍ଜିକୁ ଆପଣ ଆଭଏଡ଼ କରନ୍ତୁ। ନର୍ମାଲ ଟିଆଗୋ ଆପଣ ନେଇପାରିବେ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ ସେ ଗାଡ଼ି ସହିତ। ତ ଏଇ ଗାଡ଼ି ତିନିଟା, ଯେଉଁ ତିନିଟା ମୁଁ କହିଲି, ତିନିଟାକୁ ଆପଣ ଆଭଏଡ଼ କରନ୍ତୁ ଆଜିକା ଡେଟ୍ରେ। ଆଉ ଗୋଟେ ସିଡାନ୍ ଅଛି, ଯେଉଁଟା ଆଜିକା ଡେଟ୍ରେ features no doubt over the period ଆପଣଙ୍କୁ ସେଥିରେ ସେ ଟାଟା କମ୍ପାନୀ ଦେଇଛି। ବଟ୍ ଯେଉଁ ଟାଇମ୍ରେ ସେ ଲଞ୍ଚ ହେଇଥିଲା, ସେଇ ଟାଇମ୍ରେ ସେ ଭଲ ଥିଲା, ଗୋଟେ ଭ୍ୟାଲ୍ୟୁ ଫର୍ ମନି ସିଡାନ୍ ଥିଲା। ଫିଲହାଲ ପାଇଁ ଆଜିକା ଡେଟ୍ରେ ତାଠୁ ବେଟର୍ ପ୍ୟାକେଜ୍ ଗାଡ଼ି ଆଜିକା ଡେଟ୍ରେ ଅଛନ୍ତି। ତ ସେଇଟା ହେଉଛି ଟିଗୋର। ଟିଗୋର ଆଜିକା ଡେଟ୍ରେ ଆପଣ ଆଭଏଡ଼ କରନ୍ତୁ। ଇଭିନ୍ ଟ୍ୟାକ୍ସି ପାଇଁ ବି ସେ ଗାଡ଼ିକୁ ଆପଣ ଆଜିକା ଡେଟ୍ରେ ଆଭଏଡ଼ କରନ୍ତୁ। ମୁଁ ଦେଖିଛି, ବହୁତ ଜାଗାରେ, ବାଙ୍ଗଲୋର ବଗେରାରେ ଟିଗୋର ବହୁତ ଚାଲୁଛି, ଇଭି ବହୁତ ଚାଲୁଛି। ବଟ୍ ଟିଗୋରର ଗୋଟେ ଏଜ୍ ଥିଲା। ଯଦି ଟିଗୋର ନ୍ୟୁ ଜେନେରେସନ୍ ଆସୁଛି, ଦେନ୍ ସେଟା ଅଲଗା ଜିନିଷ। ବଟ୍ ଫିଲହାଲ ପାଇଁ ଆପଣ ଟିଗୋରକୁ ଆଭଏଡ଼ କରନ୍ତୁ। ଆଣ୍ଡ ତାପରେ ଯେଉଁ ଗାଡ଼ିଟା ହେଉଛି 10 ଲକ୍ଷ ଭିତରେ, ସେଇଟା ହେଉଛି ଆମର ରେନଲ୍ଟର ଟ୍ରାଇବର। ନୋ ଡାଉଟ୍, ଗୋଟେ ଫେସଲିଫ୍ଟ ଆସିଛି। ବଟ୍ ଫିଲହାଲ ପାଇଁ ସେ ଗାଡ଼ି ସେତେବେଳେ ଓର୍ଥ, ଯଦି ଆପଣଙ୍କୁ ସେଭେନ୍ ସିଟରର ନିଡ୍। ଅଦରୱାଇଜ୍ ସେ ଗାଡ଼ିକୁ ଆଭଏଡ଼ କରନ୍ତୁ। ଯଦି ସେଭେନ୍ ସିଟର ନିଡ୍, ଦେନ୍ ଆପଣ ନେଇପାରିବେ, କିଛି ଅସୁବିଧା ନାହିଁ ସେ ଗାଡ଼ିରେ। ବଟ୍ ଯଦି ଆପଣଙ୍କର ସେଭେନ୍ ସିଟର ନିଡ୍ ନାହିଁ, ତାହେଲେ ସେ ଗାଡ଼ିକୁ ମାନେ ଗୋଟେ ଶୋସେବାଜିରେ କିଣନ୍ତୁ ନାହିଁ, କାହିଁକିନା ସେ ଗାଡ଼ି ଆପଣଙ୍କୁ ସିରଦର୍ଦି ଦେବ। ତ ଲଙ୍ଗ୍ ଲାଷ୍ଟିଂରେ ଆପଣଙ୍କୁ ପ୍ରୋବ୍ଲେମ୍ ଦେଇପାରେ। ତ ଏଇ ଗାଡ଼ି ଗୁଡ଼ାକ ଆଜିକା ଡେଟ୍ରେ ଆଭଏଡ଼ କରନ୍ତୁ, ଖାସ କରି 2026, କାହିଁକିନା ଡିସେମ୍ବର ଅଲରେଡ଼ି ସରିବା ଉପରେ ହେଲାଣି। ତ ଆପଣମାନଙ୍କ ଉପରେ ଡିପେଣ୍ଡ। ଆପଣଙ୍କର କ'ଣ ମତାମତ, ମୋତେ କମେଣ୍ଟରେ ଜଣାଇବା। ଯଦି ଭିଡ଼ିଓଟି ଭଲ ହେଲା, ଭିଡ଼ିଓ ଲାଇକ୍ କରିଦେବେ ଆଣ୍ଡ ଫ୍ୟାମିଲି ଫ୍ରେଣ୍ଡ ସହିତ ନିହାତି ଭିଡ଼ିଓଟି ସେୟାର କରିଦେବେ। ତ ଚାଲନ୍ତୁ, ଭିଡ଼ିଓ ଏଠି ମୁଁ ରଖୁଛି ଆଣ୍ଡ ଦେଖା ଗୋଟେ ନ୍ୟୁ ଭିଡ଼ିଓ। ସେଥିପାଇଁ ରହିଲି। ଜୟ ଜଗନ୍ନାଥ, ଟେକ୍ କେୟାର।